କଣ୍ଟାବାଞ୍ଜିରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରାର୍ଥିନୀ ସନ୍ତୋଷ ସିଂ ସାଲୁଜାଙ୍କର ଆହ୍ୱାନ କ୍ରମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ, ବଙ୍ଗୋମୁଣ୍ଡା, ତୁର୍କେଲା, ମରିବାହାଲ ପଞ୍ଚାୟତ ସମିତିର ବଛା ବଛା କର୍ମୀମାନଙ୍କୁ ନେଇ ବଡ଼ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। କର୍ମୀ ସମ୍ମିଳନୀରେ ବରିଷ୍ଠ ନେତା କର୍ମୀମାନେ ଯୋଗଦେବା ସହ ସନ୍ତୋଷ ସିଂ ସାଲୁଜାଙ୍କୁ ସମର୍ଥନ ଜଣାଇଥିଲେ। ସାଲୁଜାଙ୍କ ପରିବାର ସହ ସଦାସର୍ବଦା ଯୋଡ଼ି ହେବା ସହିତ ଆଗାମୀ 2024 ନିର୍ବାଚନରେ ବହୁମାତ୍ରାରେ ବିଜୟ ଲାଭ କରିବାର ଲାଗି ଶପଥ ନେଇଥିଲେ। ଏହି ସମ୍ମିଳନୀରେ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, କଣ୍ଟାବାଞ୍ଜି ପାର୍ଟି ସାଂଗଠନିକ ସମ୍ପାଦକ ସଜିତ ସିଂ ସାଲୁଜା, ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ସିନ୍ଧେକେଲା ସମିତି ସଭ୍ୟ ଭୋଳାନାଥ ବେହେରା, ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ବଙ୍ଗୋମୁଣ୍ଡା ଜିଲ୍ଲା ପରିଷଦ ଓମ୍ ପ୍ରକାଶ କୁମାର, ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଗୁରୁଚରଣ ବେହେରା, ଚାନ୍ଦୋତରା ସମିତି ସଭ୍ୟଙ୍କ ପ୍ରତିନିଧି ଘାସିରାମ ସାହୁ, ସରପଞ୍ଚ ଚାନ୍ଦୋତରା ଜିତେନ ପଛା, ଜାମଖୁଡ଼ା ସମିତି ସଭ୍ୟ ଧନୁରସେନ ବେହେରାଙ୍କ ସହ କଂଗ୍ରେସର ଯୁବକର୍ମୀମାନେ ଏହି ସମ୍ମିଳନୀରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।